ପୁରୀ ଏବେ ଲୁଟେରାମାନଙ୍କ ଟାର୍ଗେଟରେ। ସିଧାସଳଖ କହିପାରିବା ପୋଲିସ ପ୍ରଶାସନର ନିଷ୍କ୍ରିୟତା ସକାଶେ ଲୁଟେରାମାନେ ଦୁର୍ବୃତ୍ତମାନେ ପୁରୀ ସହରରେ ବେଶ ସକ୍ରିୟ ହୋଇପଡ଼ିଛନ୍ତି। ଯାହାର ଉଦାହରଣ ଆପଣ ଦେଖିଲେ ବାଙ୍କିମୁହଣସ୍ଥିତ ମା' ରାମଚଣ୍ଡୀଙ୍କ ମନ୍ଦିରରୁ କିଛିଦିନ ତଳେ ଚୋରି ହୋଇଥିଲା ଏବଂ କୁମ୍ଭାରପଡ଼ା ପୋଲିସ ମଧ୍ୟ ତଦନ୍ତ କରି କିଛି ଜଣଙ୍କୁ ଅଟକ କରି ଗିରଫ କରିଥିଲା। ଆଜି ମଧ୍ୟ ଆମେ କହିପାରିବା ମାଉସୀ ମା' ମନ୍ଦିର, ଯାହାକି ପୁରୀ ବଡ଼ଦାଣ୍ଡରେ ଅବସ୍ଥିତ, ମହାପ୍ରଭୁଙ୍କ ସହିତ ମାଉସୀ ମା' ମନ୍ଦିର ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଆଜି ଏ ମନ୍ଦିରରୁ ଦୁର୍ବୃତ୍ତମାନେ ଲୁଟ୍ କରିଛନ୍ତି। ଅଧିକ ଆଲୋଚନା କରିବା ଆମ ସହିତ କିଛି ବୟସ୍କ ବ୍ୟକ୍ତି ଅଛନ୍ତି। ଆଜ୍ଞା, ଇଏ ଦେଖୁଛନ୍ତି ସମ୍ବେଦନଶୀଳ ପ୍ରସଙ୍ଗ ନିଶ୍ଚିତ ଭାବେ ରହୁଛି। ମାଉସୀ ମା' ମନ୍ଦିରରୁ ଚୋରି, କିଛିଦିନ ପୂର୍ବରୁ ମା' ରାମଚଣ୍ଡୀଙ୍କ ମନ୍ଦିରରୁ ଚୋରି ହୋଇଥିଲା, ଆଜି ମାଉସୀ ମା' ମନ୍ଦିରରୁ ଚୋରି। ବଡ଼ଦାଣ୍ଡ ଭଳି ସମ୍ବେଦନଶୀଳ ଜାଗାରେ ଏଭଳି ଚୋରି ହେଉଛି, ପୋଲିସ ପ୍ରଶାସନ ନିଶ୍ଚିତ ଭାବେ ନିଷ୍କ୍ରିୟତା କହିବା, ପେଟ୍ରୋଲିଂର ଘୋର ଅଭାବ ବୋଲି କହିବା। ଏଇଟା ପୋଲିସ ପ୍ରଶାସନର ନିଷ୍କ୍ରିୟତା ଆମେ ଦେଖିବା। ଗତ କିଛିଦିନ ଭିତରେ ପୋଲିସ ପ୍ରଶାସନ ଠିକ୍ ଭାବରେ ପେଟ୍ରୋଲିଂ କରୁନାହାନ୍ତି, ଠିକ୍ ଭାବରେ ବ୍ୟବସ୍ଥା କରୁନାହାନ୍ତି, ଯାହାଦ୍ୱାରା କି ହିନ୍ଦୁ ମନ୍ଦିରମାନଙ୍କର ଉପରେ ଅରାଷ୍ଟ୍ରୀୟ ତତ୍ତ୍ୱମାନେ ଅଧିକ ଗୁରୁତ୍ୱ ଦେଉଛନ୍ତି। ତାହାକୁ ଚୋରି କରିବା, ତାକୁ ନଷ୍ଟ କରିବା, ହିନ୍ଦୁ ମନ୍ଦିରକୁ ଦେବାଦେବୀମାନଙ୍କୁ ନଷ୍ଟ କରିବା, ଏ ସମ୍ପର୍କ ଉପରେ ବେଶୀ ଗୁରୁତ୍ୱ ଦେଇକରି ସେଥିରୁ ଚୋରି, ତାକୁ ଭଙ୍ଗା, ହିନ୍ଦୁ ଦେବାଦେବୀମାନଙ୍କର ମୂର୍ତ୍ତି ଭାଙ୍ଗିବା, ଏହିଭଳିଆ ଭାବରେ ଅରାଷ୍ଟ୍ରୀୟ ତତ୍ତ୍ୱମାନେ ଏହିଭଳିଆ ଭାବରେ ଗୁରୁତ୍ୱ ଦେଇକରି ହିନ୍ଦୁ ଦେବାଦେବୀଙ୍କ ଉପରେ ଆକ୍ରୋଶ ରଖୁଛନ୍ତି। ତେଣୁ ପ୍ରଶାସନ ଏହା ଉପରେ ଗୁରୁତ୍ୱ ଦେଇ ଏହା ଉପରେ କାମ କରିବାର କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ପ୍ରଶାସନ ଏହା ଉପରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ ହୋଇପଡ଼ୁଛି, କାରଣ ଲୁଟେରାମାନେ ଏବେ ମାଆଙ୍କ ମନ୍ଦିରକୁ ମଧ୍ୟ ଛାଡ଼ୁନାହାନ୍ତି। ଆମେ ଆଲୋଚନା କରିବା ଆମ ସହିତ ଜଣେ ମାଉସୀ ଯୋଡ଼ିଛନ୍ତି। ମାଉସୀ, ଏଇ ଯେଉଁ ଘଟଣା ଆପଣ ଦେଖିଲେ, ଆଜି ମାଆଙ୍କ ପାଖକୁ ଆପଣ ଆସିଥିଲେ, ଆଜି ମାଆଙ୍କ ପାଖକୁ ଆସିଥିଲେ, ନିଶ୍ଚିତ ଭାବରେ ନୀତିକାନ୍ତି ତ ଆଜି ବିଳମ୍ବ ହୋଇଛି, ଆପଣଙ୍କ ମନ କେତେ ଦୁଃଖ? ମନ ଦୁଃଖ ଏଇନି ତ ଆମେ ଯାଉଛୁ ଆଉ ଫେରି କେତେବେଳକୁ ମନ୍ଦିର ଦର୍ଶନ କରିବୁ, ଘରକୁ ଫେରିବୁ, ଆଉ ମନ ଦୁଃଖ ରହିଲୁ 2 ଘଣ୍ଟା। ଆଉ କାହିଁ ଯେ ସରକାର କହୁଛି ରୋଡ଼ ସାରା ସିସି କ୍ୟାମେରା ଲଗେଇବ, ସିସି କ୍ୟାମେରା କାହିଁ କିଛି ନାହିଁ, ସବୁ ତ କାଲି ରାମଚଣ୍ଡୀ ଏ ବଡ଼ଗଣ୍ଡି ଫେରି ମାଉସୀ ମା ଏମିତି ଚାଲିବ ମନ୍ଦିର ଯାଏଁ, କିଛି ଇନକ୍ୱାରି ନାହିଁ, ଦାୟିତ୍ୱ ନାହିଁ, କୋଡ଼ା ନାହିଁ, କୌଣସି ଜିନିଷରେ ହେଜ୍ଞାନ ବସି ପଡ଼ୁଛନ୍ତି। ପୋଲିସ କ'ଣ ସରକାର କ'ଣ ଧୀରେ ହେଇ ବସି ପଡ଼ୁଛନ୍ତି, କିଛି ଇନକ୍ୱାରି ନାହିଁ। ମନ ତ ପୁରା ଦୁଃଖ, ଏତେବେଳେ ହେଲାଣି ପେଟରେ ପାଣି ପଡ଼ିନି, ଫେରି କାଳିଆକୁ ଦର୍ଶନ କରି ଗଲା ବେଳକୁ 12 ବାଜିବ କି 1 ବାଜିବ, ମନ ପୁରା କଷ୍ଟ। ମାଉସୀ ମନ୍ଦିରକୁ ଆଜି ଲୁଟ୍ କରାଯାଉଛି, ଅନେକ ମନ୍ଦିର ଅଛି ପୁରୀ ସହରରେ, ତାକୁ ମଧ୍ୟ ଲୁଟ୍ କରିବା ଘରମାନଙ୍କୁ ହବ, ଝିଅ ଭୁଆ ଶୁଣିକି ତ ନେଇ ଯାଉଛନ୍ତି, ଏଡ଼େ ଟିକେ ଟିକେ ପିଲାକୁ ରେପ୍ କରୁଛନ୍ତି, କଡ଼ା ନାହିଁ, ଆଇନ ନାହିଁ, କିଛି ନାହିଁ, ସରକାର ଧୀରେ ହେଇ ବସି ପଡ଼ୁଛି, ପୋଲିସ ବି ଧୀରେ ଚାକିରି ଖଣ୍ଡେ ଖଣ୍ଡେ କରୁଛନ୍ତି, ସେ ଇନ୍ଦ୍ରଚନ୍ଦ୍ର ମାନୁନାହାନ୍ତି। ଭାବରେ ସମସ୍ତଙ୍କର ମନ ବେଶ ଦୁଃଖ ରହିଛି। ଯେଉଁ ଭକ୍ତ ଶ୍ରଦ୍ଧାଳୁ ମାନେ ଆସିଛନ୍ତି, ସେମାନେ ମାଆଙ୍କୁ ଯେହେତୁ ଦର୍ଶନ କରିପାରିବାରେ ମାନେ ଅହେତୁକ ବିଳମ୍ବ ହୋଇଛି, ସେଥିପାଇଁ ମଧ୍ୟ ଦୁଃଖ ପ୍ରକାଶ କରିଛନ୍ତି। ଆମେ ଆଲୋଚନା କରିବା ଆମ ସହିତ ପୂଜକ ମହାଶୟ ଅଛନ୍ତି। ଆଜ୍ଞା, ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ, ଅନେକ ଆମେ କହିପାରିବା ଅନେକ ଅନେକ ମନ ମଧ୍ୟ ଭକ୍ତମାନଙ୍କ ଦୁଃଖ, ଯେହେତୁ ସେମାନେ ଦର୍ଶନ କରିପାରୁନାହାନ୍ତି, ମାଆଙ୍କୁ ବହୁତ ବିଳମ୍ବ ହୋଇଯାଇଛି, କିନ୍ତୁ ଏ ଚିତ୍ର ହିଁ ବୟାନ କରୁଛି ଲୁଟେରାମାନଙ୍କର ପ୍ରାଦୁର୍ଭାବ କେତେ ପୁରୀରେ। ତା'ଠାରୁ ବଡ଼ ପ୍ରସଙ୍ଗ ପୋଲିସର ନିଷ୍କ୍ରିୟତା। ସବୁଠୁ ବଡ଼ କଥା ହେଉଛି, ଏଇ ଗୋଟେ ଘଟଣା ନୁହେଁ, ପୂର୍ବରୁ ରାମଚଣ୍ଡୀ ମନ୍ଦିର ବି ସେ ଜିନିଷ ଘଟିଥିଲା। ତେଣୁ ପୋଲିସର ଟିକେ ନାକୁ ବୋଧ ହୁଏ କେଉଁଠି ନା କେଉଁଠି ଢିଲାପଣ ହୋଇଯାଇଛି, ନହେଲେ ଏମିତି ହେଉନଥିଲା। ମଝିରେ କିଛିଦିନ ବହୁତ ପୁରୀ ସହର ଶାନ୍ତ ଥିଲା, ତେଣୁ ମୁଁ ନିବେଦନ କରି ଆପଣମାନେ ମାଧ୍ୟମରେ, ତେଣୁ ପୋଲିସ ଟିକେ ସ୍ୱତନ୍ତ୍ର ଯତ୍ନଶୀଳ ହେଉ, ରାତିରେ ପେଟ୍ରୋଲିଂଟା ଟିକେ କଡ଼ାକଡ଼ି ହେଉ, ଏବଂ ସମସ୍ତ ମନ୍ଦିର ଧର୍ମାନୁଷ୍ଠାନ ପବ୍ଲିକ ପ୍ରପର୍ଟିକୁ ଆଉ ଟିକେ ନାକୁ ପୋଲିସ ଟିକେ ନାକୁ ସ୍ୱତନ୍ତ୍ର ଭାବେ ପଦକ୍ଷେପ ନେଉ, ଆଉ କେମିତି ସୁରକ୍ଷା ଦେଇ ହେବ। ଚୋରି ହୁଣ୍ଡିରୁ ପ୍ରାୟ 10,000 ଟଙ୍କା ଖଣ୍ଡେ ପାଖାପାଖି ହୁଣ୍ଡିରୁ ଚୋରି ହୋଇଯାଇଛି, 5-10,000 ଟଙ୍କା ଖଣ୍ଡେ ହୁଣ୍ଡିରେ ଥିଲା, ମୁଁ ଗଣି ନାହିଁ। ଆଉ ମାଆଙ୍କର ଭଲ ଶାଢ଼ୀ, ପାଟ ଶାଢ଼ୀ ଗୋଟେ ଯୋଡ଼େ ପଳେଇଛି, ବାକି ସେମାନେ ସୁନା ରୂପା ନେବା ପାଇଁ ବହୁତ ଚେଷ୍ଟା କରିଛନ୍ତି, ସବୁ ବାକ୍ସ ସବୁ ଆଲମିରା ତାଡ଼ା ତୋଇ କରି ଫିଙ୍ଗାଫିଙ୍ଗ କରିଛନ୍ତି। ସିସିଟିଭି ଏଠି ଲଗାଯାଆନ୍ତା, ସିସିଟିଭି ଆଜ୍ଞା କୁଆଡ଼େ ଗଲା? ବଡ଼ଦାଣ୍ଡ ଭଳିଆ ସମ୍ବେଦନଶୀଳ ଜାଗାରେ ସିସିଟିଭି ଆଜ୍ଞା ନାହିଁ, ଇଏ କିଭଳି ଭାବରେ କଥା? ନାଇଁ, ସେଇଟା ହୁଏତ କେଉଁଠି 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 ନା କେଉଁଠି ଆମର ମଧ୍ୟ ଟିକେ ଆଗରୁ ଚିନ୍ତା କରିଥିଲେ, ସିସିଟିଭି ଆମେ ଲଗେଇଥାନ୍ତୁ, ମନ୍ଦିରରେ ବ୍ୟକ୍ତିଗତ ସ୍ତରରେ ଆମେ ଲଗେଇ ନାହୁଁ, ଆଉ ପ୍ରଶାସନ ତରଫରୁ କିଛି ସେମିତି ବ୍ୟବସ୍ଥା କରାଯାଇ ନାହିଁ। ଯଦି ପ୍ରଶାସନ ତରଫରୁ ବ୍ୟବସ୍ଥା କରାହେଇଥିଲେ ତ ଭଲ ହେଇଥାନ୍ତା। ସିସିଟିଭି ମୁଁ ତ କେଉଁଠି କାହିଁ ଦେଖୁନି, ବା ସିସିଟିଭି ଲାଗିଛି ବଡ଼ଦାଣ୍ଡରେ। ବଡ଼ କଥା ହେଉଛି ରଥଯାତ୍ରା ଆସିଲେ ପ୍ରଶାସନର ମନ ପଡ଼େ ମା' ମାଉସୀ ମା' ମନ୍ଦିର କିଭଳି ଚଳଚଞ୍ଚଳ ହୋଇପାରିବ, ପୋଡ଼ପିଠା ମା' ମାଉସୀ ମା' କହିପାରିବେ ମହାପ୍ରଭୁଙ୍କୁ ଦେଇଥାନ୍ତି, ତ ରଥଯାତ୍ରା ଆସିଲେ ଏତେ ତତ୍ପର, କିନ୍ତୁ ବାକି ତକ ଦିନରେ ପ୍ରଶାସନ ତରଫରୁ ପୋଲିସ ପ୍ରଶାସନ ତରଫରୁ ମାଆଙ୍କ ମନ୍ଦିରକୁ ସୁରକ୍ଷିତ ଦିଆଯାଇପାରୁନାହିଁ, ସୁରକ୍ଷା ଯୋଗାଇ ପାରୁନାହିଁ, ନିଶ୍ଚିତ ଅଭାବନୀୟ ଘଟଣା, ଲଜ୍ଜାଜନକ ଘଟଣା। ନାଇଁ ଦେଖନ୍ତୁ, ଯେମିତି ମୁଁ କହିବି, ରଥଯାତ୍ରା ସମୟରେ ପୁରୀ ସହର ଯେମିତି ଚଳଚଞ୍ଚଳ ହେଇ ଉଠୁଛି, ତେଣୁ ବର୍ଷ ତମାମ ମଧ୍ୟ ବର୍ତ୍ତମାନ ପୁରୀ ସହର ଗହଳି ହେଲାଣି, ବର୍ଷ ତମାମ ମଧ୍ୟ ପୁରୀରେ ଚାଲିଲାଣି, ତେଣୁ ସବୁଦିନ ନୀତିକାନ୍ତିର ମହାପ୍ରଭୁଙ୍କର ରହିଛି, ଏ ମନ୍ଦିର ମଧ୍ୟ ରହିଛି, ତେଣୁ ସ୍ୱତନ୍ତ୍ର ଗୋଟେ ବ୍ୟବସ୍ଥା କରାଯାଉ, ବା ସୁରକ୍ଷା ଯେମିତି ଆମର ପୋଲିସ ବାହିନୀକୁ ସବୁ ଦାୟିତ୍ୱ ନ ଦେଇକରି ସ୍ୱତନ୍ତ୍ର ଏଇ ମନ୍ଦିର, ଏଇ ଧର୍ମ, ଏଇ ଯେଉଁ ପୁରୀ ସହର ଐତିହ୍ୟ, ୟାକୁ ଗୋଟେ ସ୍ୱତନ୍ତ୍ର ସୁରକ୍ଷା ବାହିନୀ ରହୁ, ଯେ କେବଳ ଏଇ ଜିନିଷଗୁଡ଼ିକୁ ନଜର ରଖିବ ଏବଂ ନୀତିଗୁଡ଼ିକୁ କେମିତି ଭଲରେ ଠିକ୍ସେ ହେଉଥିବାକୁ ନଜର।
ନଜର ରଖିବ, ଯାହାଫଳରେ ଏ ଛୋଟ ଛୋଟ ମନ୍ଦିର ଏହାର ମଧ୍ୟ ବହୁତ ଗୁରୁତ୍ୱ ରହିଛି। ଶୀଘ୍ର ଯୁଦ୍ଧକାଳୀନ ଭିତରେ କୁମ୍ଭାରପଡ଼ା ପୋଲିସ ତ ଛାନଭିନ ଆରମ୍ଭ କରିସାରିଲାଣି। ମା ରାମଚଣ୍ଡୀଙ୍କ ମନ୍ଦିରରୁ ଯେଉଁ ଲୁଟେରାମାନେ ଥିଲେ ସେମାନଙ୍କୁ ମଧ୍ୟ କାବୁ କରିକି ଜେଲ୍ ପଠାଯାଇଛି। ତ ବର୍ତ୍ତମାନ ମା ମାଉସୀ ମାଙ୍କ ମନ୍ଦିରରୁ ଯେଉଁ ଚୋରି ହୋଇଛି ଯୁଦ୍ଧକାଳୀନ ଭିତରେ, ପୋଲିସ ପ୍ରଶାସନ ଏହାକୁ କେତେ ଗୁରୁତ୍ୱର ସହିତ ନେବା କଥା? ନାଇଁ, ମୁଁ ଅଭିଯୋଗ କଲାପରେ IAC ବହୁତ ଗୁରୁତ୍ୱ ସହ ନେଇଛନ୍ତି। SP ସାର୍ ସହିତ ମଧ୍ୟ ମୁଁ କଥା ହେଇଛି, ସେମାନେ ମୋତେ ନିର୍ଦ୍ଦିଷ୍ଟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣ ବ୍ୟସ୍ତ ହୁଅନ୍ତୁନି, ଖୁବ୍ ଅଳ୍ପ ସମୟ ଭିତରେ ଆମେ ଏହାକୁ ନିଶ୍ଚିତ ଠାବ କରିବୁ। ତେଣୁ ସେମାନେ ତଦନ୍ତ ଆରମ୍ଭ କରିଛନ୍ତି, ଆଉ କ'ଣ କ'ଣ ଯାଇଛି ମୁଁ ତାଙ୍କୁ ସବୁ ସତ କଥା କହିଛି ଯେ ଆଜ୍ଞା ମୋର ସୁନା ରୂପା ଯାଇନାହିଁ, ଟଙ୍କା ଯାଇଛି, ବାକି ଲୁଗାପଟା ଯାଇଛି। କିନ୍ତୁ ବଡ଼ କଥା ହେଲା, ଗୋଟେ ବଡ଼ ଦାଣ୍ଡର ଏ ମନ୍ଦିର ଯଦି ଚୋରି ହେଇଯାଉଛି ତାହେଲେ ସାଧାରଣ ଲୋକର ଘର ଦ୍ୱାରା କେତେ ସୁରକ୍ଷିତ? ମୁଁ ଏଇ ପ୍ରଶ୍ନ ନିଶ୍ଚିତ, ଯଦି ବଡ଼ ଦାଣ୍ଡ ଭଳି ସମ୍ବେଦନଶୀଳ ଜାଗାରୁ ଚୋରି ହେଉଛି ତାହେଲେ ସାଧାରଣ ଲୋକ କେତେ ସୁରକ୍ଷିତ? ମ୍ୟାଡ଼ାମଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆମେ ସିଧାସଳଖ କହିପାରିବା କି ବର୍ତ୍ତମାନ ପେଟ୍ରୋଲିଂର ଘୋର ଅଭାବ, ଏଇଟା ହେଉଛି ଗୋଟେ ମୁଖ୍ୟ ପୋଲିସ ପେଟ୍ରୋଲିଂ। ଆଣ୍ଡ ଯଦି ଆମେ ଯଦି ଦେଖିବାକୁ କହିବା, ଯେତିକି ରଥ ଟାଇମ୍ରେ 9 ଦିନ ସୁରକ୍ଷା ଦିଆଯାଉଛି, ତା ବ୍ୟତୀତ ଆଉ କୌଣସି ଦିନମାନଙ୍କରେ ଏଠି ସୁରକ୍ଷା ନାହିଁ। ମାନେ ବହୁତ ଜିନିଷ ଚୋରି ହେଉଛି। ନର୍ମାଲି ଦାନବାକ୍ସ ଏଠି ନର୍ମାଲି ଆମର ଗୋଟେ ଛୋଟ ଛୋଟ ଯେଉଁମାନେ ଆସୁଛନ୍ତି ଛୋଟ ପିଲା ଏଠି ଦକ୍ଷିଣା ଥାଉଛନ୍ତି, ଏଇ ଆମର ଏଇ ଗୋଟେ 4 ଇଞ୍ଚର ଜାଲିଟେ ହେଇଛି, ଏଇ ଜାଲିରୁ ବି ଲୋକ ହାତ ଗୋଳେଇକି ନେଇଯାଉଛନ୍ତି। ବର୍ତ୍ତମାନ ପ୍ରଶାସନ କେତେ ତତ୍ପରତା, ପ୍ରଶାସନ ତତ୍ପରତା କାହିଁ ନେଉନି ମା ମାଉସୀ ମାଙ୍କ ମନ୍ଦିରକୁ? ପ୍ରଶାସନ ତତ୍ପରତା କାହିଁ ନେଉନି? ଯେତିକି ପ୍ରତିଦିନ ଅଳ୍ପ ଅଳ୍ପ ଚୋରି ହେଉଥିଲା, ତାର କାଲି ସବୁଯାକ ସମ୍ପୂର୍ଣ୍ଣ ଭାବରେ ଚୋରି ହେଇଗଲା। ତୋ ହିସାବରେ କେତେ ନିରାଶ, କେତେ ହତାଶ? ନିରାଶ, କାହିଁକି ନା ମୁଁ ବି ମୋର କଲେଜ କ୍ୟାରିୟର ସରିଲା ପରେ ମୁଁ ଆସିକି ଏଠି ଫୁଲ ଗୁନ୍ଥୁଛି। ମାନେ ମୁଁ ବି ଯେତିକି ସମୟ ରହିଛି, ମୋ ଆଖି ସାମ୍ନାରେ ବି ଲୋକ ଆସିକି ଧମକେଇକି ଚମକେଇକି ଯାଆନ୍ତି, କାହିଁକି ନା କହନ୍ତି ତମର କ'ଣ ଯାଇଛି ଆମେ କେଉଁଠୁ ଫୁଲ ଥୋଇବୁ, ତମର କ'ଣ ଯାଇଛି ଆମେ କେଉଁଠି ଧୂପ ଥୋଇବୁ। ଯେଉଁ କଥା କହୁଛନ୍ତି ମାଉସୀ ମା ମନ୍ଦିର ସହିତ ମହାପ୍ରଭୁଙ୍କ ମନ୍ଦିର ଜଡ଼ିତ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, ଆକୁ ଅବହେଳା କାହିଁ କରାଯାଉଛି? କେବଳ ରଥ ଟାଇମ୍ରେ ହିଁ ମାଉସୀଙ୍କୁ ମନେ ପଡ଼ୁଛି, ଏଇଟା ସତ କଥା। ଆଉ କୌଣସି ଟାଇମ୍ରେ ମାଉସୀଙ୍କର ସେତେ କେୟାର ନିଆଯାଉ ନାହିଁ ଏଠି। ଶ୍ରୀକ୍ଷେତ୍ର ଏବେ ସିଧାସଳଖ ଲୁଟେରାଙ୍କ ଟାର୍ଗେଟ୍ରେ, ଯେଉଁଠି ଭଗବାନ ସୁରକ୍ଷିତ ନାହାନ୍ତି ସେଠି ସାଧାରଣ ଜନତାଙ୍କୁ କ'ଣ କହାଯାଇପାରିବ? ଗୋଟିଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରୁଛି, ଯେଉଁଠି ମହାପ୍ରଭୁ ସୁରକ୍ଷିତ ନାହାନ୍ତି, ଦେବାଦେବୀ ମନ୍ଦିରରେ ଥିବା ଛୋଟ ବଡ଼ ମନ୍ଦିର ସୁରକ୍ଷିତ ନୁହଁ, ସେଠି ସ୍ଥାନୀୟ ବାସିନ୍ଦାଙ୍କଠୁ ଆରମ୍ଭ କରି ଭକ୍ତ ଶ୍ରଦ୍ଧାଳୁ କେତେ ସୁରକ୍ଷିତ, ଏହା ହେଉଛି ଭକ୍ତ ମହଲରେ ପ୍ରଶ୍ନ। ନିଶ୍ଚିତ ଭାବରେ କୁମ୍ଭାରପଡ଼ା ପୋଲିସ ଘଟଣାକୁ ଗୁରୁତ୍ୱର ସହିତ ନେଇଛି, ପୁରୀ SP ମଧ୍ୟ ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି ଏବଂ ତଦନ୍ତ ଚଲାଇଛନ୍ତି କିଭଳି ଭାବେ ଯୁଦ୍ଧକାଳୀନ ଭିତରେ ଲୁଟେରାମାନଙ୍କୁ କାବୁ କରାଯାଇପାରିବ, ଗିରଫ କରାଯାଇପାରିବ। କିନ୍ତୁ ସମ୍ବେଦନଶୀଳ ଜାଗା ଯେହେତୁ ପୁରୀ ବଡ଼ଗଣ୍ଡି ଛକ ରହୁଛି, ବଡ଼ଦାଣ୍ଡ ରହୁଛି, CCTVର ଘୋର ଅଭାବ ଏହା ନିଶ୍ଚିତ ଭାବରେ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ। CCTV ଯଦି ଥାଆନ୍ତା ତେବେ ଚୋରଙ୍କୁ ଧରିବାରେ, ଲୁଟେରାଙ୍କୁ ଧରିବାରେ ବେଶ ସହାୟକ ହୋଇପାରିଥାନ୍ତା। କିନ୍ତୁ CCTVର ଅଭାବରୁ ବର୍ତ୍ତମାନ ଲୁଟେରାଙ୍କୁ ଧରିବାକୁ ପୋଲିସ ପ୍ରଶାସନ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହେବ ଏବଂ ଶ୍ରୀକ୍ଷେତ୍ର ବର୍ତ୍ତମାନ ସିଧାସଳଖ ଲୁଟେରାଙ୍କ କବ୍ଜାରେ ବୋଲି ଆମେ କହିପାରିବା। ଏବଂ ଦେଖାଯାଉ କୁମ୍ଭାରପଡ଼ା ପୋଲିସ କେତେ ଶୀଘ୍ର ଅଭିଯୁକ୍ତମାନଙ୍କୁ, ଦୁର୍ବୃତ୍ତମାନଙ୍କୁ, ଲୁଟେରାମାନଙ୍କୁ, ଚୋରମାନଙ୍କୁ ଗିରଫ କରୁଛି, ତାହା ଉପରେ ରହିଛି ଏବେ ସମସ୍ତଙ୍କ ନଜର। ପୁରୀ ମାଉସୀ ମାଙ୍କ ମନ୍ଦିର ପରିସରରୁ କ୍ୟାମେରାମ୍ୟାନ ସନାତନଙ୍କ ସହ ଆଲୋକ ସ୍ତୋଷ, ଅର୍ଗସ ନ୍ୟୁଜ।